ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଆସନ୍ତା ସେପ୍ଟେମ୍ବରରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ କେନ୍ଦ୍ର ସରକାର। ପରୀକ୍ଷା ଘୁଞ୍ଚାଇବା ପାଇଁ କରାଯାଇଥିବା ରିଟ୍ ପିଟିସନକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦରେ ପକାଯାଇପାରିବ ନାହିଁ, ଜୀବନ ଜୀବିକା ସହ ଶିକ୍ଷା ବି ଜାରି ରହିବ, ଛାତ୍ରମାନଙ୍କ ପୂର୍ଣ୍ଣ ଏକାଡେମିକ୍ ଇୟରକୁ ନଷ୍ଟ କରାଯାଇପାରିବ ନାହିଁ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ଆମେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବର୍ଷକୁ ବଞ୍ଚାଇବା ଉଚିତ ଏବଂ ଅନୁରୋଧ କରିଛନ୍ତି ଯେ ଛାତ୍ରବୃତ୍ତିର ସ୍ୱାର୍ଥ ରାଜନୈତିକ ବିଚାରଠାରୁ ଉର୍ଦ୍ଧ୍ୱ ହେବା ଉଚିତ। ଏଥିସହିତ ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଦେଶରେ ହେବାକୁ ଥିବା ନିଟ୍ ଏବଂ ଜେଇ ପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା 570-660 ବୃଦ୍ଧି କରାଯାଇଛି ଏବଂ ଏପଟେ ନିଟ୍ କେନ୍ଦ୍ର ସଂଖ୍ୟା 3842 ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 2546 ଥିଲା। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ମଧ୍ୟ ବଣ୍ଟନ କରାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଜେଇଇ ମେ 858,000 इसमें कुल अभ्यर्थी थे और जब इन्होंने इसको पीछे के दिनों में ये तिथि घोषित करके ये कहा कि आप डाउनलोड कर सकते हैं अपना कार्ड, तो 750,000 के करीब छात्रों ने डाउनलोड कर दिया। इधर नीट में 24 घंटे के अंदर जो कुल 1,597,000 अभ्यर्थी हैं और 24 घंटे के अंदर अंदर 1,000,000 से भी अधिक छात्रों ने डाउनलोड कर दिया। तो मुझे ये जो मेरे को मेल आती थी, एनटीए को मेल आती थी, जो अभिभावकों का और छात्रों का दबाव था कि नहीं होनी चाहिए, ये उसका प्रमाण है कि छात्र हर हालत में चाहता है कि परीक्षा हो। ଏପଟେ କରୋନା ମହାମାରୀକୁ ଆଧାର କରି ବିରୋଧୀ ନିଟ୍ ଏବଂ ଜେଇ ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ରହିଛନ୍ତି। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଶାସିତ ରାଜ୍ୟ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇ ନିଟ୍ ଏବଂ ଜେଇ ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ନିଜ ଫୋନ୍ ବାର୍ତ୍ତାରେ କରୋନା ଓ ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭାରତ ତଥା ବିଦେଶର 150 ଶିକ୍ଷକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଟ୍ ଏବଂ ଜେଇ ପରୀକ୍ଷା ବିଷୟରେ ଏକ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, ଯଦି ଏହି ପରୀକ୍ଷାରେ ଅଧିକ ବିଳମ୍ବ ହୁଏ ତେବେ ଛାତ୍ରଛାତ୍ରୀଙ୍କ କ୍ୟାରିୟର ନଷ୍ଟ ହେବ। କିଛି ଲୋକ ସେମାନଙ୍କର ରାଜନୈତିକ ଏଜେଣ୍ଡା ପାଇଁ ଛାତ୍ରମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଷ୍ଟ୍ରେସ୍, ଆଙ୍ଗଜାଇଟି ଅର୍ ପୁରେ ପ୍ରେସର ମେ ହମ୍ ପଢାଇ ନାଇଁ କର ସକତେ। ବୋ ଯୋ ଏକାଡେମିକ ଇୟର ବୋଲ ରହେ ନା, ଏକାଡେମିକ ଇୟର हम लोग को जैसे वो बोल रहे हैं कि कोविड केसेस बहाना है एग्जाम को टालने के लिए, उनके लिए भी एकेडमिक ईयर एक बहाना है एग्जाम को ना टालने के लिए। इसीलिए मैं रिक्वेस्ट कर रही हूँ, 50,00,000 बच्चों के ओर से रिक्वेस्ट कर रही हूँ, प्लीज़ ଇଗ୍ନୋର ମତ କିଜିଏ, ଇତନେ ବଚ୍ଚୋଙ୍କୁ ଇଗ୍ନୋର ମତ କିଜିଏ। ମୁଁ ଏଇଟା ଗୋଟେ ସୁଯୋଗ ଭଳିଆ ଦେଖିପାରୁଛି, କିନ୍ତୁ ଏଇ ଟାଇମ୍ ପାଇଁ ଏଇଟା ଠିକ୍ ନୁହେଁ। ମୁଁ କେବେ ଚାହିଁବିନି କି ଏଇଟା ଗୋଟେ ନଲ୍ ଇୟର ଆକାଡେମିକ ଇୟର ଅନୁସାରେ ଏଇଟା କେବେ ନଲ୍ ଇୟର ହଉ ବୋଲି, କିନ୍ତୁ ମୁଁ ଚାହୁଁନି କି ଏତେ ପରୀକ୍ଷାଟା ଏଇଭଳିଆ ସିଚୁଏସନ୍ ହେଉ ଯେଉଁଠି ସିଚୁଏସନ୍ଟା ବହୁତ ଖରାପ ପିଲାମାନଙ୍କ ପାଇଁ, ମେଣ୍ଟାଲ କଣ୍ଡିସନ ଆଉ ସିଚୁଏସନ୍ ସବୁଆଡ଼େ ଠିକ୍ ଦେଖାହଉନି ସବୁଆଡ଼େ। ତେବେ ଜାତୀୟ ପରୀକ୍ଷା ଏଜେନ୍ସି ଡାଟା ଅନୁସାରେ ଚଳିତ ବର୍ଷ ଓଡ଼ିଶାରୁ ନିଟ୍ ପାଇଁ 50,000 ଏବଂ ଜେଇରେ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ରାଜ୍ୟର ମାତ୍ର 7 ସହରରେ ପରୀକ୍ଷା କେନ୍ଦ୍ର ହୋଇଛି, ଏଣୁ ଦୂରଦୂରାନ୍ତର ପରୀକ୍ଷାର୍ଥୀଙ୍କୁ ଅସୁବିଧା ହେବା ନେଇ ଆମ ଜନତା ଅଧିକାର ସଂଗଠନ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ତେବେ ସାରା ଦେଶରେ ଜେଇରେ 858,000 ପ୍ରାର୍ଥୀଙ୍କ ମଧ୍ୟରୁ 7.5 ଆଡମିଟ୍ କାର୍ଡ ଡାଉନଲୋଡ କରିସାରିଛନ୍ତି ଏବଂ ନିଟ୍ ପାଇଁ 15,57,000 ପ୍ରାର୍ଥୀଙ୍କ ମଧ୍ୟରୁ 10,00,000 ଅଧିକ ପ୍ରାର୍ଥୀ 24 ଘଣ୍ଟା ମଧ୍ୟରେ ଆଡମିଟ୍ କାର୍ଡ ଡାଉନଲୋଡ କରିସାରିଛନ୍ତି। ଆସନ୍ତା ସେପ୍ଟେମ୍ବର 1 ଦେଶବ୍ୟାପୀ ଏହି ପରୀକ୍ଷା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।